ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି ବୋଲି ଦମ୍ଭ ଦେଖେଇକି ପ୍ରତିପକ୍ଷ ଅସହମତ ହେଉଥିବା ଲୋକଙ୍କୁ ବେଇଜ୍ଜତ କରିବା, ତାଙ୍କୁ ଅପମାନିତ କରିବା, ଏହାଠୁ ବଡ଼ି ଜଘନ୍ୟ କଥା କିଛି ନଥାଇପାରେ। ଗଣତନ୍ତ୍ରରେ ମର୍ଯ୍ୟାଦା ପରମ୍ପରାର ନିଜସ୍ୱ ସ୍ଥାନ ଅଛି। ମୁଁ ଝାରସୁଗୁଡ଼ାର ଉପନିର୍ବାଚନ ବେଳେ କହିଥିଲି, ରାଜ୍ୟରେ ଶଶିକଳା ସିଣ୍ଡ୍ରମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧ ହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଙ୍ଘନ ହେଉଛି। ମୁଁ ଗତକାଲି ଏଇଠି ଦେଖୁଥିଲି ଆମର ସ୍ଥାନୀୟ ଲୋକସଭା ସାଂସଦଙ୍କର ଗୋଟିଏ ବକ୍ତବ୍ୟ, ମୁଁ ଆଜି ବି ଖବରକାଗଜରେ ପଢ଼ିଲି। ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି ବୋଲି ଦମ୍ଭ ଦେଖେଇକି ପ୍ରତିପକ୍ଷ ଅସହମତ ହେଉଥିବା ଲୋକଙ୍କୁ ବେଇଜ୍ଜତ କରିବା, ତାଙ୍କୁ ଅପମାନିତ କରିବା, ଏହାଠୁ ବଡ଼ି ଜଘନ୍ୟ କଥା କିଛି ନଥାଇପାରେ। ଆଉ ବିଶେଷ କରି ଏଥିରେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ ହେବେ, ମୁଁ ଓଡ଼ିଶାର ସବୁ ପ୍ରଶାସନିକ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ବ୍ରିଟିଶ ରାଜର ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କର ଅଧିକାରୀମାନଙ୍କର ଦମ୍ଭ ବି ଏଇଭଳିଆ ଥିଲା। ମୁଁ ଯେତେବେଳେ କାହାକୁ ଜଣେ ସରକାରୀ ଅଧିକାରୀଙ୍କୁ କାଲି କଥାବାର୍ତ୍ତା ବେଳେ କହିଲି, କାହିଁକି ଓଡ଼ିଶାରେ ପଲ୍ଲୀ ସେବା ହେଉନି ନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି, ମୁଁ ତାଙ୍କୁ ବିନମ୍ରତାରେ ପଚାରିଲି, ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା କ'ଣ ସମ୍ବିଧାନର ଗଣ୍ଡି ଭିତରେ ନା ଗଣ୍ଡି ବାହାରେ।